ଆମେ ବର୍ତ୍ତମାନ ଅଛୁ କଦଳୀଗଡ଼ ସେବା ସମବାୟ ସମିତି ପାଖରେ। ଏଇଠି ପାଖାପାଖି 60 ଜଣ ଖଣ୍ଡେ ଚାଷୀ ଅଛନ୍ତି ଯେଉଁମାନେ ଟୋକନ୍ ପାଇଛନ୍ତି, କିନ୍ତୁ ମଣ୍ଡିକୁ ଆସିଲା ସମୟରେ ତାଙ୍କୁ ମନା କରାହେଇଛି, ଟାର୍ଗେଟ୍ ନାହିଁ, ସେଥିପାଇଁ ଧାନ ଉଠିବ ନାହିଁ। ତ ଆମେ ସେ ଚାଷୀମାନଙ୍କ ସାଙ୍ଗେ କଥା ହେଇକିରି ତାଙ୍କର ମତାମତ ନେବା, କ'ଣ ଅସୁବିଧା, ତାଙ୍କ ସମସ୍ୟା କ'ଣ ଅଛି ବୋଲି। ମୋର ଧାନ ମଣ୍ଡି 2/1/2/1 ମୋତେ ଇସ୍ୟୁ ହେଇଛି, ଏ ଯେଉଁ ମାନେ ଟୋକନ୍ ଇସ୍ୟୁ ହୋଇଛି, କିନ୍ତୁ ମୁଁ ଯେତେବେଳେ ଧାନ ଆଣେ ସେମାନେ କହୁଛନ୍ତି, ଯେ ଗ୍ରୁପ୍ ବାଲି କହୁଛନ୍ତି ଯେ ଆମକୁ ଟାର୍ଗେଟ୍ ନାହିଁ, ସେ ଟାର୍ଗେଟ୍ ଆସିଲେ ଆମକୁ ତୁମକୁ ନିଆଯିବ ବୋଲି କହୁଛନ୍ତି। ତେଣୁ ମୁଁ ଆଜ୍ଞା ଧାନ ବିକିବି କେଉଁଠି, ଏଣୁ ଏଣିକି କେଉଁଠି ଶୁଣିବାକୁ ପାଉଛି ସରକାର କୁଆଡ଼େ ବନ୍ଦ କଲେଣି, ତେଣୁ ମୁଁ ଧାନଗୁଡ଼ିକ କେଉଁଠୁ ବିକିବି, ତା ବିକିବା ନିମନ୍ତେ ପଦକ୍ଷେପ ନିଆଯାଉ, ମୁଁ ମୋର ଏତିକି ଅନୁରୋଧ ଚାଷୀ ହିସାବରେ। ଚାଷୀଙ୍କ ପାଖରେ ହାତରେ ଟୋକନ୍ ଅଛି, କିନ୍ତୁ ସେମାନେ ସମବାୟ ସମିତି ଜାଗାକୁ ଆସିଲା ସମୟରେ ତାଙ୍କୁ ମନା କରାହେଉଛି ଯେ ଟାର୍ଗେଟ୍ ନାହିଁ, ସେଥିପାଇଁ ସେମାନେ ଧାନ କିଣିପାରିବେ ନାହିଁ। ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ମତାମତ ମଧ୍ୟ ନେବା। ଆଜ୍ଞା, ଆପଣ ପରିଚୟଟା ଦଉନ୍। ମୋ ନାଁ ହେଲା ଅଶୋକ କୁମାର ହୋତା, ଗାଁ ଲଡ଼ୁଭାଲ। ମୁଇଁ ମୋର 2/1/2021 ମୋର ଟୋକନ୍ ବାହାରିଥିଲା, ସେଦିନ ଧାନ ଆଣିଥିଲି। ଧାନ ମଣ୍ଡିରେ ଆସିଲା ପରେ ସେମାନେ କହିଲେ ଯେ ଆମର ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ଧାନ ବିକ୍ରି ହେଇପାରିବ ନାହିଁ। ତେଣୁକରି ଫେର୍ ନେଇକି ଘରକୁ ଗଲି, ପୁଣି ଗଲା ଶନିବାର ଧରିକି ଆସିଥିଲି, ପୁଣି ଆଜି ସୋମବାରରେ ଆସିଛି। ଏମିତି ବାରମ୍ବାର ଇଏ ହଇରାଣ ହେଉଛେ, ମୋର ପାୱାର ଟିଲର୍ ଲୋନ୍ କରିଛେ, ମୋତେ ବାରମ୍ବାର ବ୍ୟାଙ୍କରୁ ପ୍ରେସର୍ ଆସିଛି ଯେ କିସ୍ତି କାହିଁ ଦେବା ନାହିଁ ବୋଲିକିରି। ଏପଟେ ମୁଇଁ କିସ୍ତି ଦେଇନାଇପାରବା, ମୋର ଧାନ ବିକ୍ରି କରିନାଇପାର, ମୁଇଁ ବାରମ୍ବାର ହନ୍ତସନ୍ତ ହେଉଛେ ବାରମ୍ବାର ଆସିକିରି। ତେଣୁକରି ମୋର ବ୍ୟବସ୍ଥା କରାଯାଉ, ମୋର ଧାନ କେମିତି ବିକ୍ରି ହେବ ତାର ବ୍ୟବସ୍ଥା କରାଯାଉ, ତାହେଲେ ମୁଁ ଖୁସି ହେବି, ନହେଲେ ଆମେ ଆଜି ରାସ୍ତାରୋକ କରିବୁ। ଆମ ସାଙ୍ଗେ ଆଉ ଜଣେ ବୟୋଜ୍ୟେଷ୍ଠ ଚାଷୀ ଅଛନ୍ତି, ତାଙ୍କର ମତାମତ ମଧ୍ୟ ନେବା। ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ। ମୋ ନାଁ ହେଉଛି କୃଷ୍ଣ ସାହୁ, ଘର ଟାର, ଆଉ ମୁଁ ଜଣେ ଚାଷୀ। ଯେ ସରକାରଙ୍କ ଆଇନ ମୁତାବକ ଯେଉଁ ଆମକୁ କହିଲେ ଯେ ମଣ୍ଡିରେ ତୁମେ ସୋସାଇଟିରେ ଧାନ ବିକିବା ପାଇଁ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ SHG ଗ୍ରୁପକୁ ଦେଲେ, କିନ୍ତୁ SHG ଗ୍ରୁପ ବର୍ତ୍ତମାନ ମନା କରୁଛନ୍ତି ଯେ ତୁମର ଚାଷୀ ଟାର୍ଗେଟ୍ ସରିଗଲା, ଆମେ ଧାନ କିଣିବୁ ନାହିଁ। ଯଦି କିଣିବେ ନାହିଁ, କାହିଁକି ସେମାନେ ଦାୟିତ୍ୱ ନେଉଥିଲେ, ସେମାନେ ସୋସାଇଟିକି କାହିଁକି ହସ୍ତାନ୍ତର କରିନେଲେ? ତେଣୁ ଆମେ ସେ ଧାନଟା ଆମେ ଟୋକନ୍ ପାଇଛୁ 2/1/2021 ପାଇଲୁ, ଆଉ ଆମକୁ ମାସେ ସମୟ ଭିତରେ ଆମ ଧାନ କେମିତି ଯିବ ସେ ବ୍ୟବସ୍ଥା ସରକାର କରନ୍ତୁ। ଯଦି ନ କରନ୍ତି ତାହେଲେ ଆମ ଧାନ ଆମେ ରାସ୍ତାରୁ କରିକି ସରକାରଙ୍କ ସେ ଲଢ଼େଇ କରିବୁ। ତ ଆଜି କେତେ ଯେ ଆପଣଙ୍କର ଇନେ ଧାନ ବସ୍ତା ଅଛି, ଆପଣଙ୍କ ହିସାବରେ କେତେ ଚାଷୀଙ୍କର କେତେ ଧାନ ବସ୍ତା ଅଛି? 25 କୁଇଣ୍ଟାଲ। ତ କାଁ କରିବେ ଆଜି ଯଦି ଧାନ ନାହିଁ ଉଠିଲା, କାଁ କରିବେ? ନାହିଁ ହେଲେ ଯଦି ନାହିଁ ହେଲେ ରାସ୍ତା ପରେ ଗାଡ଼ି ଠିଆ କରିକି ରାସ୍ତାରେ କରୁ, ସରକାରଙ୍କ ଆଇନକୁ ଭଙ୍ଗ କରିବୁ ଆଉ କ'ଣ। ଆମ ସାଙ୍ଗରେ ଅଛନ୍ତି ଆଦିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମୁଁ ଆଦିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ମୋ ନାଁ ପ୍ରିୟଦର୍ଶନ ସାହୁ। ସରକାରଙ୍କ ନିୟମ ଅନୁସାରେ ଆମ SHG ଗ୍ରୁପକୁ ଧାନ କିଣିବା ପାଇଁ ଦିଆଯାଇଥିଲା। ଆମେ ଧାନ ଟୋକନ 2 ଦିନ ପୂର୍ବରୁ ଆମେ ଚାଷୀମାନଙ୍କୁ ଟୋକନ୍ ଦିଆଯାଏ, ଚାଷୀମାନେ ଧାନ ଆଣିକି ମଣ୍ଡିରେ ଦିଅନ୍ତି। ଆମ ମିଲ୍ର ଟାର୍ଗେଟ୍ ଅନୁସାରେ ଆମେ ଧାନ କ୍ରୟ କରୁଥିଲୁ, ଆମର ମିଲ୍ର ଟାର୍ଗେଟ୍ ଯେତିକି ଥିଲା ସେତିକି ସରିଯିବା ପରେ ଏବେ ଆମ ପାଖରେ ଟୋକନ୍ ମହଜୁଦ ଅଛି, କିନ୍ତୁ ଧାନ କ୍ରୟ କରିବା ପାଇଁ ଟାର୍ଗେଟ୍ ନାହିଁ। ଚାଷୀଙ୍କ ପାଖରେ ତ ଟୋକନ୍ ଥିଲା ମାନେ ଧାନ କ୍ରୟ କରିବାର ନିୟମ ଅଛି, କିନ୍ତୁ ଆପଣଙ୍କ କେଉଁ ସମସ୍ୟା ଅଛି ଯେ ସେଇଟା ଅସୁବିଧା ହେଉଛି, କୁହନ୍ତୁ। ସମସ୍ୟାଟା ମିଲ୍ର ଟାର୍ଗେଟ୍ ନାହିଁ, ତ ଆମେ ଧାନ କ୍ରୟ କଲେ କେଉଁଠି ନେଇକି ଦେବୁ? ଆଜ୍ଞା, ଆମେ ଧାନ କ୍ରୟ କରିକିନା ମିଲ୍କି ପଠାଉ, ଯେହେତୁ ଆମ ପାଖରେ ମିଲ୍ର ଟାର୍ଗେଟ୍ ନାହିଁ, ସେଥିଲାଗି ଆମେ ଧାନ କିଣିପାରୁ ନା। ନା, ଆଜି ତ ଧାନ ମଣ୍ଡି ଆଜି ବୋଧେ ସରକାରଙ୍କ ନିୟମ ଯେ ଆଜି ଦିନରେ ବି ବିକ୍ରି ହେବା କଥା, କିନ୍ତୁ ଆମେ ଦେଖୁଛୁ ଅଫିସ୍ ବି ବନ୍ଦ, ତାଲା ମରା ଅଛି, ଏ ବାବଦରେ କ'ଣ କହିବେ? ନାହିଁ, ଆମର ଆମେ SHG ଗ୍ରୁପ ଯେହେତୁ ନେଇଥିଲୁ, ଆମକୁ RMC ର ମାତ୍ର ଛୋଟିଆ ରୁମ୍ଟା ସେମାନେ ଛାଡ଼ନ୍ତି, ଯେଉଁଠିକି ଆମେ ଟିକେ ବସିବା ପାଇଁ ଜାଗା, ନହେଲେ ତ ଆମକୁ ସେମିତି ଜାଗା କିଛି ମିଳିନଥିଲା। ମାନେ ଆମେ ବାହାରେ ବସିକିନା ଧାନ କ୍ରୟ କରୁଥିଲୁ, ଯାହା ବି ବାହାରେ ଖାଲି କରୁଥିଲୁ ବାହାରେ ହିଁ ରଖୁଥିଲୁ ଧାନ। ନା, ଆଉ କିଏ କାମ କରନ୍ତି କମ୍ପ୍ୟୁଟରରେ କିଏ ରୁହନ୍ତି କି ନାହିଁ? ହଁ, ଆମର ଡିଅର ରୁହନ୍ତି, ସେ ତାଙ୍କ ଦେହ ଖରାପ ଆଜି ଆସିନାହାନ୍ତି। ନା, ଆଜି କ୍ରୟ କରିବା ଦିନ କିନ୍ତୁ କାହିଁ ଆସିନାହାନ୍ତି? ସେଇଟା ଯେହେତୁ ଟାର୍ଗେଟ୍ ନାହିଁ ସେଥିପାଇଁ ଆସିପାରିନାହାନ୍ତି ଆଉ। ସରକାର ଚାଷୀଙ୍କ ସୁବିଧା ପାଇଁ
SSG वाला स्वयं सहायक संघ वाला सोमवार एवं शुक्र शनिवार क्रय करने नियम करते बर्तमान आम ये देखु विभिन्न समस्या रे चाषी पखापाखि 5000 बस्ता धान धरी बस गाड़ी गुड़ा अटकी अच्छी बहुत समस्या चाषी मैंने अच्छा देखा रहा सरकार चाषी मान समस्या को केवे समाधान करुँच रेढ़ाखोल राजापाल अर्गस न्यूज़।